ହେଉଛି ଡାଳିଯୋଡ଼ା ଜଙ୍ଗଲ ଆମ ଚଣ୍ଡିଖୋଲ ପାଖରେ ଡାଳିଯୋଡ଼ା ଜଙ୍ଗଲ। ଏଇଟା ହେଉଛି ଷ୍ଟକ୍ ଗାର୍ଡ଼, କେତେ ବଡ଼ ବଡ଼ ଗାଡ଼ି। ସବୁ ଆସୁଛି ରେଲୱେରେ, ଟ୍ରେନ୍ରେ ଅଛି ନାଇଁ କି? ଟ୍ରେନ୍ରେ ସବୁ ଆସୁଛି, ଏଗୁଡ଼ା ଟ୍ରେନ୍ରେ ଆସିକି ଏଠି ଅଲୋଡ଼ ହେଉଛି। କେତେ କେତେ ଚକା ଦେଖୁଛ ନା? ଡାଳିଯୋଡ଼ା ଜଙ୍ଗଲ, ଏଇଟା ଡାଳିଯୋଡ଼ା ଜଙ୍ଗଲ। ହଁ, ଲେଖା ହେଇଯିବ ଏଠି ନା ବରୁଣେଇ ପାହାଡ଼, ଡାଳିଯୋଡ଼ା ଜଙ୍ଗଲ, ଜଙ୍ଗଲଟା ନା ଡାଳିଯୋଡ଼ା, ଡାଳିଯୋଡ଼ା ବନାଞ୍ଚଳ ଲେଖିଛନ୍ତି। ହଁ, ପୁରା ପାହାଡ଼।